ନମସ୍କାର, ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। କଥାରେ ଅଛି, ଆମେ ଭଗବାନଙ୍କ ପାଇଁ ଧୂପକାଠି କିଣନ୍ତି, କିନ୍ତୁ ବାସ୍ନା ଆମ ପସନ୍ଦର। ଆଜିର କାହାଣୀ ଜଣେ ସୈନିକର। ଗତ ସପ୍ତାହରେ ମୁଁ ଆପଣମାନଙ୍କ ଆଗରେ ୟୁକ୍ରେନ୍ ଏବଂ ରୁଷିଆର ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀ ଅବତାରଣା କରିଥିଲି ଏବଂ ଆପଣମାନେ ଖୁବ୍ ପସନ୍ଦ ବି କରିଥିଲେ। ଆଜି ମଧ୍ୟ ଠିକ୍ ସେଇଭଳି ଆଉ ଏକ ଯୁଦ୍ଧର କାହାଣୀ, ଜଣେ ସୈନିକର କାହାଣୀ। ସୈନିକ ଜଣକ ଯୁଦ୍ଧକୁ ଯାଇଛି। ଘର ପରିବାର ସମସ୍ତେ ଚିନ୍ତାରେ। ଖବରକାଗଜରେ, ଟେଲିଭିଜନରେ, ରେଡ଼ିଓରେ ଖବର ଧୀରେ ଧୀରେ ଆସିବା କମିଯାଏ। ଯୁଦ୍ଧର ସ୍ଥିତି କ'ଣ ଜଣାପଡ଼େ ନା। ତାଙ୍କର ଘରର ସେ ସଦସ୍ୟ ଜଣକ ଯୁଦ୍ଧର କେଉଁ ସ୍ଥିତିରେ ଅଛି, ସେ କଥା ମଧ୍ୟ ଜଣାନଥାଏ। ବାପା ମାଆଙ୍କ ଆଖିରେ ସବୁବେଳେ ଲୁହ ଯେ ପୁଅର ସ୍ଥିତିକୁ ନେଇ, ତା'ର ସମ୍ଭାବନାକୁ ନେଇ। ତ ଦେଖାଗଲା, କିଛି ଦିନ ପରେ ଖବର ଆସିଲା ଯେ ଯୁଦ୍ଧ ବନ୍ଦ ହୋଇଯାଇଛି। ବାପା ମାଆଙ୍କ ଭିତରେ ସାମାନ୍ୟ ଖୁସି ଦେଖାଗଲା ଯେ ଯଦି ଯୁଦ୍ଧ ବନ୍ଦ ହୋଇଯାଇଛି, ଆମ ପୁଅ ଯଦି ସୁରକ୍ଷିତ ଥାଏ, ତା ନିଶ୍ଚିତ ଭାବରେ ସେ ଯୋଗାଯୋଗ କରିବ। ଆଉ ସତକୁ ସତ ତାର କିଛି ଦିନ ପରେ ହଠାତ୍ କେତେଟା ଟେଲିଫୋନ୍ ଆସିଛି। ଆଉ ଟେଲିଫୋନ୍ ରିଙ୍ଗ ହେଲା ପରେ ଯେତେବେଳେ ତାର ମା ଟେଲିଫୋନ୍ ଉଠାନ୍ତି, ସେପଟରୁ ତାଙ୍କ ପୁଅର କଣ୍ଠସ୍ୱର ଶୁଣିକି ସେ ଖୁସି ହେଇଯାଆନ୍ତି, ଆତ୍ମହରା ହେଇଯାଆନ୍ତି। ପୁଅ ଯେ ସୁରକ୍ଷିତ ଅଛି ଯୁଦ୍ଧରେ, ଏ କଥା ଶୁଣିଲା ପରେ ମା ଖୁବ୍ ବ୍ୟସ୍ତ ହୋଇପଡ଼ୁଛନ୍ତି କେବେ ସେ ଫେରିବ ସେ କଥା ପଚାରିବା ପାଇଁ। ପୁଅ କହିଛି, ମା, ମୁଁ ସୁରକ୍ଷିତ ଅଛି, କିନ୍ତୁ ଗୋଟେ କଥା ହେଉଛି, ମୁଁ ଗଲାବେଳେ ମୋ ସହିତ ମୋର ଗୋଟେ ସାଙ୍ଗ ଯିବ। ତାର ମା କହିଛି, ଏଥିରେ ଅସୁବିଧା କ'ଣ ଅଛି? ସାଙ୍ଗ ଯଦି ଚାହୁଁଛି ଜଣେ ଆସିବା ପାଇଁ, ତାକୁ ତୁ ସାଙ୍ଗରେ ନେଇ ଆ। ଏବଂ ଏ କଥା ଉଭୟ ତାର ବାପା ମା ଦୁଇ ଜଣ ଯାକ ଏକ ସ୍ୱରରେ କହିଛନ୍ତି। ତାପରେ ସେପଟରୁ ତା ପୁଅ କହୁଛି, ମା, କଥା ମୁଁ ସରିନି, ମୁଁ ଟିକେ କହିବାକୁ ଚାହୁଁଛି। ନା, କ'ଣ? ନା, ମୋ ସାଙ୍ଗଟି ମୋ ସହିତ ସବୁଦିନ ପାଇଁ ଆମ ଘରେ ରହିବାକୁ ଚାହୁଁଛି। ତ ଏଇ କଥା ଶୁଣିକି ବାପା ମା ଟିକେ ଚିନ୍ତିତ ଥିଲେ ବି ତଥାପି ମଧ୍ୟ କହନ୍ତି, ଠିକ୍ ଅଛି, ଯଦି ତୋର ସାଙ୍ଗ ଚାହୁଁଛି ତୋ ସହିତ ରହିବା ପାଇଁ ସାରା ଜୀବନ, ଠିକ୍ ଅଛି, ତୋ ସାଙ୍ଗରେ ନେଇ ଆ। ତ ୟା ପରେ ତାଙ୍କ ପୁଅ ପୁଣି କହୁଛି, ବାବା, ପ୍ରକୃତ କଥା ହେଉଛି ଯେ ମୋ ସାଙ୍ଗର ଯୁଦ୍ଧରେ ଗୋଟିଏ ହାତ ଆଉ ଗୋଟେ ଗୋଡ଼ ହରେଇଛି। ତ ସାରା ଜୀବନ ସେ ଅକର୍ମଣ୍ୟ ହେଇଯାଇଛି, କିନ୍ତୁ ସେ ଚାହୁଁଛି ମୋ ସହିତ ରହିବ ବାକିତକ ଜୀବନ। ତ ଏ କଥା ଶୁଣିଲା ପରେ ତାର ବାପା ମା ଟିକେ ଚିନ୍ତିତ ହେଇଯାଇଛନ୍ତି। କିଛି ସମୟ ନୀରବ ହେଇଯାଇଛନ୍ତି ଏବଂ ତାଙ୍କର ଯେଉଁ କଣ୍ଠସ୍ୱର ଥିଲା, ପୁଅର ସୁରକ୍ଷିତ ଅବସ୍ଥା ଶୁଣି, ପୁଅ ଯୁଦ୍ଧରେ ସୁରକ୍ଷିତ ଅଛି ଜାଣି ଏବଂ ଫେରୁଥିବାର କଥା ଶୁଣି ଯେଉଁ ଭାବ ଥିଲା, ଯେଉଁ ମନରେ ତାଙ୍କର ଉତ୍ସାହ ଥିଲା, ହଠାତ୍ କି କେମିତି ସେ ଉତ୍ସାହରେ ଟିକେ ଭଟା ପଡ଼ିଯାଇଛି। ଏବଂ ସେପଟରୁ ଯେତେବେଳେ ପୁଅ ପଚାରିଛି, ମା କିଛି କହିଲେନି ଯେ? ତ ଏଇ ସମୟରେ ହଠାତ୍ କି ଟେଲିଫୋନ୍ଟା ଡିସକନେକ୍ଟ ହେଇଯାଇଛି। ତ ୟା ଭିତରେ ପୁଣି 5-6 ମାସ ଅତିକ୍ରାନ୍ତ ହେଇଯାଇଛି। ଆଉ କୌଣସି ଖବର ନାହିଁ, ପୁଅ ପାଖରୁ ବି କୌଣସି ଖବର ନାହିଁ। ବାପା ମାଆଙ୍କ ଭିତରେ ବ୍ୟସ୍ତତା ବଢ଼ୁଛି ଯେ ପୁଅ ଫୋନ୍ କରିଥିଲା ସୁରକ୍ଷିତ ଅଛି ଆସିବା ପାଇଁ, ଅଥଚ ଏପର୍ଯ୍ୟନ୍ତ କାହିଁକି ଆସୁନି କି କୌଣସି ଯୋଗାଯୋଗ ନାହିଁ। ତ ହଠାତ୍ କି ଦିନେ ଖବର ଆସିଛି, ସେପଟରୁ ଆଉ ଗୋଟେ ଟେଲିଫୋନ୍ ଆସିଛି ଏବଂ ଏପଟରେ ବାପା ମା ଯେତେବେଳେ ଟେଲିଫୋନ୍ ଉଠାନ୍ତି, ସେପଟୁ କେହି ଜଣେ କହୁଛନ୍ତି ଯେ ଆପଣଙ୍କ ପୁଅ ଗତକାଲି ଆତ୍ମହତ୍ୟା କରିଦେଇଛନ୍ତି। ଏ କଥା ଶୁଣିକି ବାପା ମା ଆଶ୍ଚର୍ଯ୍ୟ ହେଇଛନ୍ତି। କ'ଣ ବା କାରଣ ହେଇପାରେ? ଯେଉଁ ପୁଅ ଏତେ ବଡ଼ ଯୁଦ୍ଧରୁ ସୁରକ୍ଷିତ ଭାବରେ ବଞ୍ଚିକି ଟେଲିଫୋନ୍ କରିଥିଲା ଆସିବା ପାଇଁ, ସେ ପୁଅର ଏମିତି କ'ଣ ଅସୁବିଧା ହେଲା ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବାପା ମା ଯାଇଛନ୍ତି ଯେ ସୈନ୍ୟ ଶିବିରକୁ, ଯେଉଁଠି ତାଙ୍କର ପୁଅ ରହୁଥିଲା ଏବଂ ଯେଉଁଠି ଆତ୍ମହତ୍ୟା କରିଥିଲା, ବୁଝିଲା ବେଳକୁ ଖବର କ'ଣ ନା ତାଙ୍କ ପୁଅ ତାଙ୍କ ବାପା ମାଙ୍କର ମାନସିକତାକୁ ଅନୁଭବ କରି ଏତେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିଛନ୍ତି। ପ୍ରକୃତ ସତ୍ୟ ହେଉଛି, ତାର ସାଙ୍ଗର ଗୋଟେ ଗୋଡ଼ କିମ୍ବା ହାତ କଟିନଥିଲା ବା ନଷ୍ଟ ହୋଇନଥିଲା। ପ୍ରକୃତରେ ତାର ହିଁ ଯୁଦ୍ଧରେ ଗୋଟିଏ ଗୋଡ଼ ଆଉ ଗୋଟିଏ ହାତ ନଷ୍ଟ ହୋଇଯାଇଥିଲା। ତେବେ ଏଇ ଗୋଟିଏ ହାତ ଆଉ ଗୋଟିଏ ଗୋଡ଼ ନଥିବା ତାଙ୍କ ପୁଅ ଘରକୁ ଗଲେ ତା ବାପା ମା ତାକୁ କିଭଳି ଗ୍ରହଣ କରିବେ, କିଭଳି ଭାବରେ ତାର ଯତ୍ନ ନେବେ, ବାକିତକ ଜୀବନ ତାର କିଭଳି ଦାୟିତ୍ୱ ନେବେ, ଏଇ କଥାକୁ ପରଖିବା ପାଇଁ ସେ ତା ବାପା ମାଙ୍କୁ ପରୀକ୍ଷା କରୁଥିଲା ଜଣେ ସାଙ୍ଗର କଥା କହି। ଏବଂ ଜଣେ ସାଙ୍ଗ ତା ସହିତ ଯିବ ଆଉ ସିଏ ସାରା ଜୀବନ ଅକର୍ମଣ୍ୟ ହେଇଯାଇଛି, ଗୋଟିଏ ଗୋଡ଼ ଆଉ ହାତ ନାହିଁ, ଏ କଥା ଶୁଣିଲା ପରେ ତା ବାପା ମାଙ୍କର ଯେଉଁ ପରିବର୍ତ୍ତନ, ଏଇ କଥା ଏତେ ଭାବରେ ତାକୁ ମର୍ମାହତ କରିଛି। ଏବଂ ସିଏ ବୁଝିଛି ଯେ ବାସ୍ତବିକ ମୁଁ ଗୋଟେ ଅକର୍ମଣ୍ୟ ହେଲା ପରେ ମୋ ଜୀବନ ବାକିତକ କେମିତି କଟିବ, ମୋ ବାପା ମା ମୋର କିଭଳି ଦାୟିତ୍ୱ ନେବେ, ଯତ୍ନ ନେବେ। ବାସ୍ତବିକ ଏ କାହାଣୀ ନିଶ୍ଚିତ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଇଏ କୌଣସି ସୈନିକର ବା ତାର ବାପା ମାଙ୍କ ଭିତରର କଥା ନୁହେଁ, ଏହା ଆମ ଦୈନନ୍ଦିନ ଜୀବନର କଥା। ଏଇଥିପାଇଁ ଆଜି ହେଉଛି ପବିତ୍ର ହୋଲି, ରଙ୍ଗର ପର୍ବ, ପ୍ରେମର ପର୍ବ, ଭଲ ପାଇବାର ପର୍ବ। ଆଜି ଆମେ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଭଲ ପାଇବାର କଥା କହୁଛନ୍ତି। କିନ୍ତୁ ଜୀବନର ବାସ୍ତବ ଭଲ ପାଇବା ଏଇଠି ପ୍ରମାଣିତ ହେଇଯାଏ, ଯେତେବେଳେ ଜନ୍ମ କରିଥିବା ବାପା ମା ମଧ୍ୟ ତାର ପୁଅର ଆଉ ଜଣେ ସାଙ୍ଗର ଏଭଳି। ଅସୁବିଧା ସମୟରେ ସାରା ଜୀବନ ରଖିବା ପାଇଁ ଅନେକ ଥର ଭାବିବାକୁ ପଡ଼ୁଛି। ସେଠି ପୁଅ ମଧ୍ୟ ବୁଝିଯାଉଛି ଯେ ସିଏ ଅକର୍ମଣ୍ୟ ହେଇକି ବାପା ମା ପାଖରେ କେମିତି ସାରା ଜୀବନ କଟେଇବ। ତେଣୁ ବେଳେବେଳେ ଦେଖାଯାଏ ମଣିଷ ମତଲବୀ ହେଇଯାଏ। ଏ ପ୍ରେମରେ ମଧ୍ୟ ବେଳେବେଳେ ମନ ପରିବର୍ତ୍ତନ ହେଇଯାଏ। ମଣିଷ ଭଲ ପାଇବାର କଥା କହେ, କିନ୍ତୁ ବାସ୍ତବ ସ୍ଥିତିକୁ ଆସିଲେ ତା ମନରେ ପରିବର୍ତ୍ତନ ଆସେ। ନିର୍ଦ୍ଦିଷ୍ଟ ଭାବରେ ସ୍ୱାର୍ଥ ସମ୍ବଳିତ ଏ ସମ୍ପର୍କ। ଆଉ ଯେଉଁ କଥା ମୁଁ ପ୍ରଥମେ କହୁଥିଲି, ଭଗବାନଙ୍କ ପାଖରେ ଆମେ ଧୂପକାଠି ଲଗାଇବାକୁ ଚାହାନ୍ତି, କିନ୍ତୁ ବାସ୍ନା ଆମ ପସନ୍ଦର। ଆମେ ଜଣକୁ ଭଲ ପାଆନ୍ତି, କିନ୍ତୁ ଆମ ମନ ମାଫିକ ଆମକୁ ପସନ୍ଦ ହେଲା ଭଳିଆ, ଆମକୁ ଯାହା ସୁହଉଛି ସେଇଭଳି ଭାବରେ ଆମେ ସମ୍ପର୍କ ରଖିବାକୁ ଚାହାନ୍ତି। ପ୍ରକୃତରେ ତାହା ନୁହେଁ। ଆମେ ଯାହାକୁ ଭଲ ପାଆନ୍ତି, ଯାହାକୁ ସମ୍ପର୍କ ରଖନ୍ତି, ସିଏ କ'ଣ ଚାହୁଁଛି, ସିଏ କିଭଳି ଚାହୁଁଛି, ତା ମନ କ'ଣ ଚାହୁଁଛି, ତାକୁ ନେଇକି ଯଦି ଚାଲିବାକୁ ପଡ଼େ, ଆଉ ତାହା ହିଁ ପ୍ରକୃତ ସମ୍ପର୍କ। ନିକଟରେ ରୁଷିଆ ଓ ୟୁକ୍ରେନକୁ ନେଇକି ଯେଉଁ ଯୁଦ୍ଧର ଅବତାରଣା ଆମେ କରିଥିଲେ, ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ। ସେଭଳି ମଧ୍ୟ ହଜାର ହଜାର ସୈନିକମାନେ ବର୍ତ୍ତମାନ ଘର ଛାଡ଼ିକି ଯାଇଛନ୍ତି। ତାଙ୍କର ପୁତ୍ର, ତାଙ୍କର କନ୍ୟା, ତାଙ୍କର ପତ୍ନୀ, ତାଙ୍କର ବାପା ମା ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ଜୀବନର ବାସ୍ତବତାକୁ ନେଇକି ଯେଉଁ କାହାଣୀଟି ଉପସ୍ଥାପନ କଲେ, ନିଶ୍ଚିତ ଭାବରେ ଇଏ ଆମକୁ ଅନେକ ଖୋରାକ ଯୋଗାଇବ। କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଆସିବେ ଆସନ୍ତା ସପ୍ତାହରେ ଆଉ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।